ଦେଖନ୍ତୁ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା, ଅଦଳ ବଦଳ କରିବା, ଇଏ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାମ ଏବଂ ତାଙ୍କର ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପ୍ରସାରଣ କରିଛନ୍ତି ଏବଂ ଅଦଳ ବଦଳ କରିଛନ୍ତି, ଯାହାକି ସମୂହ ମାନେ ରାଜ୍ୟର ସମୂହ ସ୍ୱାର୍ଥ ଦୃଷ୍ଟି କରିଛନ୍ତି। ବରିଷ୍ଠମାନଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯାଇଛି, ଗୋଟେ କଥା ସବୁବେଳେ କୁହାଯାଉଥିଲା କି ଉପେକ୍ଷିତ ହେଉଛନ୍ତି, ଏଥର ଯେଉଁମାନେ ମନ୍ତ୍ରୀ ହେଲେ ସେମାନେ ଅଭିଜ୍ଞତା ସହିତ ବରିଷ୍ଠ, କେବେ ହେଲେ ବରିଷ୍ଠମାନେ ଉପକୃତ ହୋଇନାହାନ୍ତି ବା ଯେଉଁମାନେ କନିଷ୍ଠ ସେମାନେ ମଧ୍ୟ ଉପକୃତ ହୋଇନାହାନ୍ତି। ସମସ୍ତଙ୍କୁ ସମନ୍ୱୟ ରକ୍ଷା କରିକିରି ମୁଁ ଯାହା କହିଲି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମାନ୍ୟବର ମୁଖ୍ୟ କାର୍ଯ୍ୟ କରନ୍ତି। ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବଦଳ ବଦଳ ହେଇଛି, ସେ ମଧ୍ୟ ସେ ଉଦ୍ଦେଶ୍ୟ ନେଇକି ରହିଛି। ଗଞ୍ଜାମ ଜିଲ୍ଲା କୋଟନା କେଉଁଠି ଗୋଟେ ଦଳ ତା'ର ସ୍ଥିତିକୁ ମଜବୁତ କରିପାରୁନଥିଲା, ତାକୁ ଦୃଷ୍ଟିରେ ରଖିକି ବାଚସ୍ପତି ପଦରୁ ହଟାଇକି ତାଙ୍କୁ ମନ୍ତ୍ରୀ ପଦ ଦିଆଗଲା କି ବିକ୍ରମାରୁ? ସମ୍ପୂର୍ଣ୍ଣ ଭୁଲ ଧାରଣା। ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ମଜବୁତ ଅଛି ସଂଗଠନ, ଦଳ ମଧ୍ୟ ମଜବୁତ ଅଛି ଏବଂ ଗଞ୍ଜାମ ଜିଲ୍ଲା ହେଉଛି ସର୍ବବୃହତ୍ତମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ଆପଣମାନେ ଦେଖିଛନ୍ତି ଗତ ମ୍ୟୁନିସିପାଲ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ 99.9% ମାନେ ସଫଳତା ଆସିଛି। ତେଣୁ ଦୁର୍ବଳ ସଂଗଠନ କେଉଁଠି ରହିଲା? କୌଣସି ଦୁର୍ବଳ କୌଣସି ପ୍ରକାର ବହିଷ୍କାର ହେଇ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବରେ ସମର୍ଥନ ଯୋଗାଡ଼ କରୁଛନ୍ତି, ଇଏ ଗୋଟେ ଆଲାର୍ମିଂ ସିଚୁଏସନ୍ ଦଳ ପାଇଁ କୌଣସି ପ୍ରକାର ନାହିଁ। କେବଳ ସୋସିଆଲ ମିଡ଼ିଆରେ ଏଇଟା ମ୍ୟାନେଜ୍ ହେଉଛି ଏବଂ ଯାହା ଆପଣମାନେ ପ୍ରକୃତରେ ଯଦି ଆସିବେ ଗ୍ରାଉଣ୍ଡ ଜିରୋକୁ ଯାଇକି ଦେଖନ୍ତୁ, ଗ୍ରାଉଣ୍ଡରେ ଟୋଟାଲ ଜିରୋ, ଯାହାକି ଆପଣମାନେ ଏଇଠି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବହୁତ କଥା ବାହାରୁଛି, ଗ୍ରାଉଣ୍ଡକୁ ଯଦି ଯିବେ ଟୋଟାଲ ଜିରୋ। ମୁଁ ତ ଆଗରୁ କହିଛି ପରା, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ କାମ ଏବଂ ତାଙ୍କର ନିଜର ଇଚ୍ଛା, ଏବଂ ସିଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ସମୀକରଣ ଦୃଷ୍ଟିରୁ କିଛି ଅଭିଜ୍ଞ ଅନୁଭବୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ସେମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ରାଜ୍ୟର ବହୁତ କିଛି କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେ। ବିରୋଧୀଙ୍କୁ ଚେକ୍ ଦେବା ପାଇଁ ଇଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ କହିପାରିବା କି ଷ୍ଟ୍ରାଟେଜି? ଦେଖନ୍ତୁ, ଗଣତନ୍ତ୍ରରେ ସବୁବେଳେ ଯିଏ ଶାସକ ଦଳରେ ଥାଆନ୍ତି ସିଏ ଲୋକଙ୍କ ପାଖକୁ ଯିବା ବା ଲୋକଙ୍କ କାମ କରିବାକୁ ଚେଷ୍ଟା କରନ୍ତି ଏବଂ ବିରୋଧୀ ତାଙ୍କ କାମ ସେ କରନ୍ତି। ତେଣୁ କାହାକୁ କିଏ ଚେକ୍ ଦେବ ସେ କଥା ନୁହେଁ, ଯିଏ ଯାହାର କାର୍ଯ୍ୟ କରୁଛନ୍ତି। ଗୋଟେ ଅପକାର ସବୁବେଳେ ଅଭିଯୋଗ ଅଛି ଗଞ୍ଜାମ ପଲିଟିକ୍ସ, ଗୋଟେ କୌଣସି ପ୍ରକାର ଅନ୍ତଃକନ୍ଦଳ ନାହିଁ। ଯେହେତୁ ବିଜୁ ପରିବାର ଏକ ବହୁତ ବଡ଼ ପରିବାର, ତେଣୁ ସେ ଭିତରେ କାହାର କ'ଣ ଟିକେ ନିଖେ ମନମାଳିନ୍ୟ ଥାଇପାରେ, କିନ୍ତୁ ଅନ୍ତର୍କନ୍ଦ